भाई धन्यवाद ଆଉ କଣ ସମୟ ତ ହେଇଗଲାଣି ସମସ୍ତେ ବର୍ତ୍ତମାନ ପାଖି ପାଖି ଯିବା ସମସ୍ତେ ଆଗେ ଆପଣମାନେ ଶୋଇବେ ଯୋଉମାନେ ଯାତ୍ରାରେ କଳା ପ୍ରଦର୍ଶନ କରିବେ ରାତି ସାରା ଏ ଥଣ୍ଡାରେ ଏ ଯୋଉ ଥଣ୍ଡାରେ ସମସ୍ତେ ପ୍ରବଳ ଘୋଡ଼େଇକି ଶୋଇବେ ଆମେ ରାତି 12ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଯାତ୍ରା କରିବୁ ତେଣୁକରି ଦୁଃଖ ଏ ଭିତରେ ଆମେ ଯୋଉ ଦର୍ଶକ ଟ୍ରେନ୍ ଭିତରେ ଥାନ୍ତି ସମସ୍ତଙ୍କୁ ଖୁସିରେ ରକ୍ଷା କରିବାକୁ ଚେଷ୍ଟା କରୁ ତେଣୁ ଅଧିକ କହିବାକୁ ଚାହୁଁଛି ସଂଗ୍ରାମ वो भाई कैन सोचा भाई प्रोफेसर से जब करता है बट रियल लाइफ में प्यार करे तो अब वो